ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସି ପହଞ୍ଚି ଏ ସଂକ୍ରାନ୍ତରେ ମୁଁ ଆପଣମାନଙ୍କୁ କିଛି ଦିନ ତଳେ ମଧ୍ୟ ବକ୍ତବ୍ୟରେ ଏକଥା ସୂଚାଇଥିଲି ଏବଂ ଆମର ଚତୁର୍ଥ ପର୍ଯ୍ୟାୟ ଯେଉଁଟାକି ଜିଲ୍ଲା ସଭାପତି ପର୍ଯ୍ୟାୟ କଥାଟା ମୁଁ ଆପଣଙ୍କୁ କହିଥିଲି ଏବଂ ସେତେବେଳେ ମଧ୍ୟ କହିଥିଲି ଆମେ ପଞ୍ଚମ ପର୍ଯ୍ୟାୟ ଆଉ ଷଷ୍ଠ ପର୍ଯ୍ୟାୟ ଇଏ ଦୁଇଟି ନିର୍ବାଚନ ସାଙ୍ଗ ହୋଇକି ହୁଏ, ଯଥାକି ଆପଣଙ୍କର ଷ୍ଟେଟ୍ କାଉନସିଲ୍ ଏବଂ ଷ୍ଟେଟ୍ କାଉନସିଲ୍ରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହୋଇକି ଆପଣଙ୍କର ସଭାପତି ନାମାଙ୍କନ ପତ୍ର ଦାଖଲ ହୁଏ। ଆଜି ଆମର ସଭାପତି ପଦ ପାଇଁ କାଉନସିଲ୍ ଗଠନ ହୋଇ ସଭାପତି ପଦବୀ ପାଇଁ ଆଜି ନାମାଙ୍କନ ପତ୍ର ସମୟ ଧାର୍ଯ୍ୟ ରଖାଯାଇଥିଲା 10ଟାରୁ 1 ଏବଂ 10ଟାରୁ 1 ଭିତରେ ଆମର ମାତ୍ର ଗୋଟିଏ ନାମାଙ୍କନ ପତ୍ର ସଭାପତି ପଦ ପାଇଁ ଦଳ ସଭାପତି ପଦ ପାଇଁ ହସ୍ତଗତ ହୋଇଛି ମୋର, ଯେଉଁଟାକି ଶ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ 1 ବାଜିଲା ପରେ ଆମେ ସରିଗଲା ପରେ ଆମେ ଆଜି ପ୍ରେସ୍ କନଫରେନ୍ସ ସେଟା ଜଣାଉଛୁ କି ଗୋଟିଏ ନାମାଙ୍କନ ପତ୍ର ଆସିଛି ଏବଂ ଆସନ୍ତା 19 ତାରିଖ ସକାଳେ କିମ୍ବା 11 ଘଟିକା ସମୟରେ ये जो काउनसिल एवं स्टेट एग्जीक्यूटिव चूड़ांत पर्याय मीटिंग डक आपणकर सार्वजनीन घोषणा करा 19 तारीख दिन 11टा बेले शंख भवन ठारे ये घोषणा करा या द्वारा समस्त काउनसिल मेंबर एवं आपणकर स्टेट एग्जीक्यूटिव मेंबर ये समस्त या भितर सामिल रहिबे। धन्यवाद। परिषद राज्य परिषद गोटा कौन स्टेट एग्जीक्यूटिव पा हाँ स्टेट काउनसिल तो तैयारी हेले ही आपण से पद माने सभापति पद तो स्टेट काउनसिल गठन होगी आज नामांकन पत्र दाखल था 10टारू दिन 1 पर आमर 355 मेंबर रहा व्यवस्था अच्छी तार संवैधानिक प्रावधान अनुसार विजु जनता दल जो सांगठनिक संवैधानिक प्रावधान अनुसार तार विभाजन सब अच्छी से हिसाब से चयन करा जाए। हाँ कार्यकारिणी बैठकटा सार्वजनीन बैठकटा 19 तारीख दिन हम जहाँद्वारा कि कार्यकारिणी सभापति पद जो आज नामांकन पत्र दाखल है से घोषणा करा।